ନମସ୍କାର, ଜୟ ରାଧେ। ମୁଇଁ ଜାମଗାଁର ମନୋଜ କାଲୋ, ଗୋଟେ ଛୋଟିଆ କଳାକାର ଆଜ୍ଞା। ମନ ଯାହା ଯାହେ ଯଦି ମିଳି ଯାଏ ତୋ ଦୁଆରେ ଆଉ ଜୀବରେ କିଏ। ମନ ଯାହା ଯାହେ ଯଦି ମିଳି ଯାଏ ତୋ ଦୁଆରେ ଆଉ ଜୀବରେ କିଏ। ସେଥିଲାଗି ବୋଧେ ଦଉନୁ କାଲିଆ, ସେଥିଲାଗି ବୋଧେ ଦଉନୁ କାଲିଆ। ଯିଏ ଯାହା ମାଗୁଥାଏ ମନ ଯାହା ଚାହେ ଯଦି ମିଳି ଯାଏ ତୋ ଦୁଆରେ ଆଉ ଜୀବରେ କି। ମିଛ ମାୟା ଏଇ ଦୁନିଆ, ଆଖି ଲୁହ ସବୁଦିନିଆ, ସେଇ ଲୁହରେ ଭିଜି ଚାଲେ ବାଟୋଇ। ଅଛି କାର ରାଜ ଉଆସ, ନାହିଁ କାର ମାଟି କଳସ, ଚାଲେ ନିଜର ଦୁଃଖ ନିଜେ ମୁଣ୍ଡେଇ। ତଥାପି କାହିଁକି ବୁଝେ ନା ଏ ମନ, ତଥାପି କାହିଁକି ବୁଝେ ନା ଏ ମନ, ତତେ ଖାଲି ମାଗୁଥାଏ ମନ ଯାହା ଚାହେ ଯଦି ମିଳି ଯାଏ ତୋ ଦୁଆରେ ଆଉ ଜୀବରେ କିଏ। ମନ ଯାହା ଚାହେ ଯଦି ମିଳି ଯାଏ ତୋ ଦୁଆରେ ଆଉ ଜୀବରେ କିଏ। ଆଉ ଏଇଟା ମୋର ସାନ ଭାଇ ଆମର କୀର୍ତ୍ତନ ଟିଭି ଚ୍ୟାନେଲ ଯିଏ ଷ୍ଟାର୍ଟ କରିଛନ୍, ସେ ମୋର ଭାଇ ସଚିନ ଭାଇ, ଆଉ ଆମର କ୍ୟାମେରାମ୍ୟାନ୍ ଅଛନ୍ ଆଲୋକ ଭାଇ। ତ ଅନୁରୋଧ ଏଇଟା ଆପଣଙ୍କୁ କି ଆମର ଏଇ ଚ୍ୟାନେଲରେ, କୀର୍ତ୍ତନ ଟିଭି ଚ୍ୟାନେଲରେ ଆପଣ ନୂଆ ପୁରୁଣା ଭକ୍ତି ଭରା ଗୀତ ଏବଂ କୀର୍ତ୍ତନ ଭିଡ଼ିଓ ଦେଖିପାରିବେ। ତ ଚ୍ୟାନେଲ ଟିକେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ମାନଙ୍କୁ ଭଲ ଲାଗିଲେ, ପସନ୍ଦ ଲାଗିଲେ ଆପଣମାନେ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।